परिचय ମୁଁ ସସ୍ମିତା ମହାପାତ୍ର ହ୍ୟୁମାନ୍ ରାଇଟ୍ସର ମହିଳା ଶାଖାର ରାଜ୍ୟ ସଭାପତି। जदि देखिए महिला माने प्रायतः तांकर राइट्स पाइपारती ना मानव अधिकार पाइपारती ना से बहुत समय लड़ी ते महिला मानक जदि मानव अधिकार दिज्व कौन प्रकार दिज्व कौन प्रकार से न्याय पाइपर तार रास्ता कौन ଦେଖନ୍ତୁ ମହିଳାମାନଙ୍କ ପାଇଁ ତ ଆମ ଟିମ୍ କାମ କରୁଛି। ମହିଳାମାନେ ନିର୍ଯାତିତ ହେଉଛନ୍ତି, ମହିଳାମାନେ ରାଜସ୍ଥାନରେ ବସୁଛନ୍ତି। ଆସ୍ତେ ଆସ୍ତେ ଆମ ଟିମ୍ ଆଗକୁ ଗଲାଣି। ମୁଁ ବି ନିଜେ ଟିମ୍ ଧରିକି ଆମର କାମ କରୁଛି, କାରଣ ଏବେ ନିଜେ ଗୋଟେ ଆମର ନେମାଳ ଥାନାରେ ଆଇନ ଅନୁସାରେ ଆମେ ତାଙ୍କ ଘରକୁ ଯାଇକି ସମାଧାନ କରିଛୁ। ଦେଖନ୍ତୁ ସ୍ୱର ଉଠାଇବା ଆମର କର୍ତ୍ତବ୍ୟ ହେଉଛି ଆମେ ସ୍ୱର ଉଠାଇବା, ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉଠାଇକି ତାକୁ ନ୍ୟାୟ ଦେବା ପାଇଁ ଆମ ଟିମ୍ ଆସିଛି। ଏଇଟା କେଉଁ ସରକାର ଗଢ଼ିନି, କେଉଁ ସରକାର ଏବେ କାମ କରିପାରିବନି, ତେଣୁ ସରକାରକୁ ଆମେ ଦ୍ୱାରା ଆମେ ଜଣେଇଛୁ। ପ୍ରତି ଥାନାରେ ଏବେ କ୍ୟାପିଟାଲ ଥାନାରେ ସିଦ୍ଧାଂଶୁ ସାର୍ଙ୍କ ଦ୍ୱାରା ଗୋଟେ ଆମର କେସ୍ ହେଇଥିଲା, ନୟାପଲ୍ଲୀ ଥାନାରେ ଆମେ ଗୋଟେ କେସ୍ କରିଥିଲୁ। ବିଭିନ୍ନ ପ୍ରକାର ଥାନାରେ ଆମେ ଲୋକମାନଙ୍କୁ ଯୋଡ଼ୁଛୁ। ଆମ ଟିମ୍କୁ ଲୋକ ଚିହ୍ନିଲେଣି, ଜାଣିଲେଣି ହ୍ୟୁମାନ୍ ରାଇଟ୍ସ କ'ଣ ଲୋକ ଜାଣିଲେଣି, ମାନବ ଅଧିକାର ସଂଗଠନ କ'ଣ ଲୋକ ଜାଣିଲେଣି। ତେଣୁ ଆମ ଅଧିକାରଟାକୁ ଆମେ ଯଦି ନିଜେ ଆମ ଅଧିକାର ସାବ୍ୟସ୍ତ କରିପାରୁଛୁ, ଆମେ କାହିଁକି ଅନ୍ୟ ମହିଳା ପାଇଁ କରିପାରିବୁନି। ତେଣୁ କରୁଛୁ। ଆମ ଟିମ୍ ଆଗକୁ ଆହୁରି ପ୍ରଚୁର ପରିମାଣରେ ଅଲ୍ ଇଣ୍ଡିଆରେ କାମ କରୁଛି, ଯେ ଖାଲି ଭୁବନେଶ୍ୱରରେ ନୁହେଁ ଅଲ୍ ଓଡ଼ିଶାରେ ଅଲ୍ ଇଣ୍ଡିଆରେ କାମ କରୁଛି। କି ନାହିଁ କଲେ ମାନବ ଅଧିକାର ସଂଗଠନ କରୁନା କେମିତି ଚିହ୍ନିବ? ମାନବ ଅଧିକାର ସଂଗଠନ କହିଲେ ସମସ୍ତେ ଜାଣିଛନ୍ତି, ଏଇଟା କାହାକୁ ଅଛପା ନୁହେଁ। ତେଣୁ ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଲୋକ ଜାଣିଲେଣି, ସଚେତନତା ହେଲେଣି। ସଚେତନତା କରିବା ପାଇଁ ଆମ ଟିମ୍ ଗାଁ ଗାଁ ବୁଲୁଛି, ପ୍ରତି ପଞ୍ଚାୟତ ବୁଲୁଛି। ଆମେମାନେ ସେଥିପାଇଁ ବି ମାନେ ଉଦ୍ଭବ ଭାବରେ କାମ କରୁଛୁ। ତେଣୁ ଆଗକୁ ଆହୁରି ଆୱାରନେସ୍ ପ୍ରୋଗ୍ରାମ୍ କରିବୁ। ଲୋକ ଜାଣିଛନ୍ତି, ସଚେତନ ହେଲେଣି। ଏଣିକି ବି ଆମେ ଲୋକଙ୍କୁ ନ୍ୟାୟ ଦେଇଛୁ। କିଛି ମହିଳାକୁ ଆମେ ନ୍ୟାୟ କେହି ଜାଣନ୍ତିନି। ଗୋଟେ ଖଟିବିଲି ମୂଲ୍ୟ ସିଏ କେବେ ଜାଣିବ ତାର ଅଧିକାର କ'ଣ। ଅଧିକାର ମାନେ ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ଲୋକ ଯେ ଶିକ୍ଷିତ ଯେଉଁମାନେ ହ୍ୟୁମାନ୍ ରାଇଟ୍ର ମେମ୍ବର ଅଛନ୍ତି ଡିଫେଣ୍ଡର, ସେମାନେ ଜଣେଇବାକୁ ପଡ଼ିବ ପ୍ରତ୍ୟେକ ଅଧିକାର କ'ଣ। ଆଉ ସରକାର ପାଇଁ ସେମାନେ ସରକାର ତାଙ୍କ ପାଇଁ ବହୁତ ଗୁଡ଼ା ଅଧିକାର ଅଛି, ସେମାନେ ନିଜେ ଜାଣନ୍ତିନି, ସେମାନଙ୍କର ଅଧିକାର ଉଲ୍ଲଂଘନ ହୁଏ। ତେଣୁ ୟା ପାଇଁ ପ୍ରତ୍ୟେକ ଆମେ ମୁଁ ପ୍ରଥମେ କହିବାକୁ ଚାହୁଁଛି ପ୍ରତ୍ୟେକ ମେମ୍ବର ଯେତେ ପ୍ରତ୍ୟେକ ଯେଉଁ ନିଜ ନିଜ ଏରିଆରେ ଆମେ ଯଦି ଆମେ ଆକୁ ଆୱାରନେସ୍ କରିପାରିବା, ଜାଗୃତ କରିପାରିବା ଲୋକମାନଙ୍କୁ, ଥରେ ଦୁଇଥର ଗୋଟେ ଦିନ 2 ଦିନ ନୁହଁ, ମାସ ନୁହଁ, କିନ୍ତୁ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିବେ ନିଜ ଅଧିକାର ଆଉ ଅଧିକାର ପାଇଁ ଲଢ଼ିବା ପାଇଁ ଶିଖିପାରିବେ। ଆଉ ଆମେ ସବୁ ଅଛୁ, ଯିଏ ଯେତିକି ପର୍ଯ୍ୟନ୍ତ ପାରୁଛନ୍ତି ସାହାଯ୍ୟ କରିପାରିବେ। जदि जड़े साधारण लोक ता अधिकार पाई लड़ुची अधिकार पाई पार नहीं ताले आपण मानक सहित से केमिति जोड़ी होबो एवं केमिति से न्याय पाइबो छोट आमे जेमती आपण सहित से केमिति जोड़ी होबो आम सहित तो से जोड़ी पार जेहेतु से जानी आम विषय तेणु आम ही खोजी बाहर करा पड़े एमती समस्या कौन कौन अच्छी जदि जन को आम जब साहय करूँ ताद्वारा अन्य मैंने भी सेठी आसीपारे से आमको खोजा दरकार नहीं आम खोजा दरकार से ऑल ओवर ओडिशा रो ट्रांसजेंडर प्रेसिडेंट आईएचआरडी रो मोर व्यक्तिगत क्या खराब लगे भल लगे से एक्सक्यूज चाहूँगी मुझे जहाँ कहि मुहर कह मोर पचा कथा मो आगुरी मो अपा सब समस्त इच एंड एवरी समस्त हृदय कथा कही फिर भी मुझे कहूँ यहीटा समस्त सामूहिक भाव कार्य जार इच्छा अच्छी एथिरे ना गोटे 5 पैसा घापला करार अच्छी ना एथिरे कौन चिटिंग बाजी अच्छी किसी नुह निजर स्वेच्छा हो जदि आग को गोड़ बढ़ाओ नाई तो बैक हो जाओ आईरे नो इगो नो मनी नो क्रेडिट काम कर अपा जी आमे देख अच्छी काम करेबे काम कर मनोभाव आईरे एटा गोटे कार व्यक्तिगत संपत्ति नहीं फोर फादर प्रॉपर्टी नहीं जे आईरे जिका उठराई एते पॉलिटिक्स करेबा किसी दरकार नहीं मो इच्छा है मु किए डाकुन ओटा बैनर पड़ले मु दौड़ी जाउची टीम वर्क अपा आमे अपा जी आमे देखिबा ताले किछ एई दिने 2 दिन तलेर घटना गोटे 4 वर्षर शिशु कन्या को रेप करी जड़े मार देथिला सेठी मानव अधिकार हानि होता से आज पर्यंत तार किसी माने खोलतार हला नहीं ताकू न्याय मिलला नहीं मानव अधिकार से जगह कहीं चुप देखंतु सेटा खोलतार हे ने तो एबे तो रिसेंटली हेछि ना रिसेंटली हेछि से जगह को हम पहुंची नु हे तो से जगह को पहुंचले
ତାର ଖୋଳତାଡ଼ କରି ତଦନ୍ତ କରି ସେ ଆସାମୀ ଦୋଷୀକି ଦଣ୍ଡ ଦେଇ ତାକୁ ମାନେ ଦଣ୍ଡରୁ ଅଧିକ ଦଣ୍ଡ ଯିଏକି ଭୟଭୀତ ଏବେ ଦେଖିଲେ ସେ ଦଣ୍ଡିତ କରାଯିବ। ମୁଁ କହୁଛି, ମୁଁ ସ୍ୱର୍ଣ୍ଣ ମହାପାତ୍ର କହୁଛି, ଯଦି ସେଇ ଲୋକ ମୋ ସାମ୍ନାରେ ପଡ଼େ ମୁଁ କେଉଁ କାନୁନ କାୟଦା କିଛି ମାନିବି ନାହିଁ। ଘୋଷାଡ଼ିକି ତାକୁ ସେଇଭଳି ନିର୍ମମ ଭାବେ ମୁଁ କ'ଣ ଦଣ୍ଡ ଦେବି ସେଟା ସମସ୍ତେ କମ୍ପି ଉଠିବ ଯିଏ ଦେଖିବ। ଆଉ ଥରେ ଏଇ ଭୟାନକ କାର୍ଯ୍ୟ କରିବା ପାଇଁ ସାହସ କରିବ ନାହିଁ ସେ। ଥ୍ୟାଙ୍କ ୟୁ। ନିଶ୍ଚୟ କରିବି, ମୁଁ ସେ ଜାଗାକୁ ଯାଇ ପହଞ୍ଚିବି, ନିଶ୍ଚୟ ଏଥିରେ ପଦକ୍ଷେପ ନେବି। ବହୁତ ସାଙ୍ଗର ସାର୍ ମୋ ନାଁ ହେଉଛି ଡକ୍ଟର ଟି ବିଜୟ ରାମ। ଆଜିକି ଟିଭିରେ ମୁଁ 7 ବର୍ଷ ହେଲା ଅଛି। ଆଉ ଅଲ୍ ଓଡ଼ିଶାରେ ମୁଁ ଅଲ୍ ଇଣ୍ଡିଆରେ ଜନସାଧାରଣଙ୍କର ମୌଳିକ ଅଧିକାର ସେମାନେ ହରେଇକି ବସୁଛନ୍ତି। ମୁଁ ମୋ ଟିମ୍ ସହିତ ଯେଉଁ ଜାଗାରୁ ଆମର କଲ୍ ଆସିବ ଯେଉଁମାନେ ପୀଡ଼ିତ ଥାଉଛନ୍ତି ସେ କେସ୍ ଗୁଡ଼ା ଯାଇକରି ଆମେ ବିଶେଷ କରିକି ସ୍ୱାମୀ ସ୍ତ୍ରୀ କଳହ, ଜମିବାଡ଼ି ସଂକ୍ରାନ୍ତି, ତାପରେ ରୋଗୀ ବ୍ୟାଧି ବିଭିନ୍ନ ପ୍ରକାର ହସ୍ପିଟାଲ ଯାଇକି ଟିମ୍ ସହିତ ଆମେ ଯୋଗାଯୋଗ କରିକିରି ଆମେ ଯେତିକି ରିଲିଫ୍ ଦେବା କଥା ଆମେ ରିଲିଫ୍ ଦେଉଛୁ। ଏତିକି